नाही नाही बघा इकडे काय चालतंय हाला ଆଉ ଜଣେ କିଏ ଆସ ପିଲାମାନେ ଖେଳ ସରିଲେ ବନ୍ଦ କରିଦଉଛି ଆଉ ଜଣେ କିଏ ଆସ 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 ଇଟ କରିଦେ ତୋ ନାଁ କଣ ଟିକେ ତାଳି ମାର ବୋଲେ ହଁ ଆଉ କିଏ ଆସେ ଆସ ଆସ ହଁ ଆସେ ସିଜୁ ଆସେ ସିଜୁ ଆଉ କିଏ ଆସିବ କାଇଁ ତୁ କାନ୍ଦୁଥିଲୁ ଆସ ଦେଖେ କାଇଁ ମା ହଁ ତାଳି ହେଲା ହେଲା ହଁ ଆଉ କିଏ ଆସିବ ଆଉ କିଏ ଆଉ ଆସିଲା ଆସ ଆଉ କିଏ ଆସିବ ନା ବୁଝିବା